ଶକ୍ତଦେବପୁରରେ ସ୍ୱଳ୍ପ ଦିନର ରହଣି। ସେଇ ରହଣି ଭିତରେ ସେ ଗଢ଼ିଛନ୍ତି ନିଆରା ପଦକ୍ଷେପ। ସେଇଥିପାଇଁ ତ ଜଗବନ୍ଧୁ ସାହୁ, ଯିଏକି ନିଜର ଅଳ୍ପ ଦିନର କାର୍ଯ୍ୟକ୍ଷମତା ଭିତରେ ପାଇଛନ୍ତି ବେଷ୍ଟ ଆୱାର୍ଡ଼, ମୁଖ୍ୟମନ୍ତ୍ରୀ ଆୱାର୍ଡ଼। ଏବଂ ସିଧାସଳଖ ଆମେ ତାଙ୍କ ପ୍ରକୋଷ୍ଠ ଭିତରେ ଥିଲୁ ଏବଂ ଜାଣିବାକୁ ଚାହିଁଥିଲୁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା। ଶିକ୍ଷାବିତ୍ ଜଗବନ୍ଧୁ ସାହୁ ଯିଏ ବିଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁଥିଲୁ ଏବଂ କ'ଣ ଦେଉଛନ୍ତି ସେ ପ୍ରତିକ୍ରିୟା ଆମେ ଜାଣିବା। ଅଳ୍ପଦିନ ରହଣି ମଧ୍ୟରେ ଏ ସମ୍ମାନ ନିଶ୍ଚିତ ଗର୍ବ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି, ଆନନ୍ଦ ବି ଲାଗୁଛି। ପ୍ରକୃତରେ ଇଏ ଗର୍ବଟା ମୋ ପାଇଁ ନୁହେଁ, ମୋର ପରିବାରର ସମସ୍ତ ସଦସ୍ୟ, ଆମ ବିଓ ଅଫିସର ସେକ୍ସନ ଅଫିସର ବସନ୍ତ ବାବୁ ତଥା ଆମର ଯେଉଁ ତିନି ଜଣ ଏବିଓ, ସମସ୍ତ ଆମ ଅଫିସର ସମସ୍ତ କର୍ମଚାରୀ ତଥା ଆମର ଯେଉଁ DRG ଅଛନ୍ତି, CRCC ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପରିବାରର ସମସ୍ତ ସଦସ୍ୟଙ୍କର ହୋଲ୍ ହାର୍ଟେଡ଼ କୋଅପରେସନ୍। ଆମେ ଯେଉଁ ଟିମ୍ ୱାର୍କରେ କାମ କରିଥିଲୁ ତା'ର ସଫଳତା ମିଳିଛି, ସେଥିପାଇଁ ଆମ ବାସୁଦେବପୁର ମାଟି ଆଜି ଗର୍ବିତ। ମୁଁ ମଧ୍ୟ ଖୁସି ଅଛି, ମୋ ପରିବାରର ସଦସ୍ୟମାନେ ମଧ୍ୟ ଖୁସି ଅଛନ୍ତି। ଆମେ ଯେଉଁ ମିଶନ ମୋଡ଼ରେ କାମ କରୁଥିଲୁ ଏକ ଟିମ୍ ୱାର୍କରେ, ସମସ୍ତଙ୍କ ସହିତ ସମସ୍ତଙ୍କର ସହଯୋଗ ଥିଲା, ଆଉ ଆଗାମୀ ଦିନରେ ଏହି ସହଯୋଗ ରହିବ। ଶିକ୍ଷା ବିଭାଗରେ ଯେତେବେଳେ ଯେଉଁ ସମୟରେ ଯେଉଁ କାମ ଆସିଥାଏ, ଆମେ ଗୋଟେ ଟିମ୍ ସ୍ପିରିଟ୍ରେ ସମସ୍ତଙ୍କର ପାର୍ଟିସିପେସନ୍ ମାଧ୍ୟମରେ ଆମେ କାମ କରିଥାଉ ଏବଂ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସମସ୍ତେ ସତଚେଷ୍ଟା କରିଥାଉ। ତେଣୁ ସମସ୍ତଙ୍କର ସତଚେଷ୍ଟା, ସଦିଚ୍ଛା, ସହଯୋଗ ଫଳରେ ଏହା ସମ୍ଭବ ହୋଇପାରିଛି। ଆପଣ ଅଛନ୍ତି ଏଇ ଗାଁ ମାଟିର ସନ୍ତାନ, ଆମେମାନେ ଆପଣଙ୍କ ପାଇଁ ଗର୍ବିତ। କିନ୍ତୁ କହିବା ପାଇଁ ଚାହୁଁଛି ଆପଣ ସମ୍ମାନିତ ହେଲେ ତା ସହିତ ବାସୁଦେବପୁର ଗାର୍ଲସ ହାଇସ୍କୁଲର ଯିଏ ଅଛନ୍ତି HM, ସେ ମଧ୍ୟ ସମ୍ମାନିତ ହେଲେ, ତାଙ୍କୁ କ'ଣ କହିବେ? ବାସୁଦେବପୁର ଗାର୍ଲସ ହାଇସ୍କୁଲ ଆମର ପ୍ରଥମ ପର୍ଯ୍ୟାୟର ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟ। ସେଠି ପ୍ରଧାନ ଶିକ୍ଷକ ପ୍ରତ୍ୟେକ କାର୍ଯ୍ୟକୁ ସେ ନିଜେ ତଦାରଖ କରନ୍ତି, ସମସ୍ତ କର୍ମଚାରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସେ ପୁରା ଉଦ୍ୟମ କରନ୍ତି ଯେ ବିଦ୍ୟାଳୟକୁ ସରସ ସୁନ୍ଦର କରିବା ପାଇଁ। ପ୍ରକୃତରେ ବାସୁଦେବପୁର ବ୍ଲକର ଗାର୍ଲସ ହାଇସ୍କୁଲ ଗୋଟେ ସୁନ୍ଦର ସ୍କୁଲ, ଭଲ ହୋଇଛି ଏବଂ ସେ ବହୁତ ସଜେଇଛନ୍ତି। ରୂପାନ୍ତରୀକରଣରେ ଯାହା ସବୁ ନନ୍ ନେଗୋସିଏବୁଲ କମ୍ପୋନେଣ୍ଟ ଉପରେ ସେ ତାକୁ ଭଲ ଭାବରେ ଫୋକସ୍ କରୁଛନ୍ତି, ଏକାଡେମିକରେ ମଧ୍ୟ ସେ ଫୋକସ୍ କରୁଛନ୍ତି। ପିଲାମାନେ ଟିଚିଂ ଲର୍ଣ୍ଣିଂ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଆଉଟଡୋର୍ ଗେମ୍ ମଧ୍ୟ ଏନ୍ଜୟ କରୁଛନ୍ତି। ବାସ୍ତବିକ ସେଭଳି ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ, ତାଙ୍କର ଆଲୁମିନି, ତାଙ୍କର SMC କମିଟି ମେମ୍ବରଙ୍କର ହୋଲ୍ ହାର୍ଟେଡ଼ କୋଅପରେସନ୍ ଅଛି ଏବଂ ସମସ୍ତଙ୍କର ସହଯୋଗରେ କୋଅପରେସନ୍ରେ ସେ ବିଦ୍ୟାଳୟ ଆଜି ହସି ଉଠିଛି। ବାସ୍ତବିକ ସେ ବିଦ୍ୟାଳୟ ପାଇ ଆମେ ଗର୍ବିତ, ଭାରି ଖୁସି ବି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହୋଇଥିବାରୁ ଭଦ୍ରକ ଡିଷ୍ଟ୍ରିକ୍ଟରେ 2 ପୋଜିସନ୍ ଅଛି। ଯାହା ବି ହେଉ, ଇଏ ସ୍କୁଲ ଗର୍ବ ଗୌରବ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମନୋନୀତ ହୋଇଛନ୍ତି, ଏ ସ୍କୁଲର ଆଜି ଯେଉଁ ଗର୍ବ ଗୌରବ ପାଇଛୁ ସେଇଟା ହେଉଛି ମୋ ଷ୍ଟାଫ୍, ମୋ ପିଲାମାନେ, ମୋ ଗାର୍ଡ଼ିଆନ୍, ଏମାନଙ୍କ ପାଇଁ ଏସବୁ ହୋଇଛି। ଆଉ ବାସୁଦେବପୁରର ବାସିନ୍ଦା ସେମାନଙ୍କ ପାଇଁ ମଧ୍ୟ ଇଏ ଗର୍ବଟି ଆମେ ପାଇଛୁ। ଆଉ ଗୋଟିଏ ହେଉଛି ଆମ ବିଓ ସାର୍ଙ୍କର ପ୍ରେରଣା ମଧ୍ୟ ଏଥିରେ ରହିଛି, କାହିଁକିନା ବିଓ ସାର୍ଙ୍କ ଯୋଗୁଁ ହିଁ ଆମେ ଏତେ ସବୁ ଆଗକୁ ବଢ଼ିଛୁ। ସବୁକିଛିରେ ସେ ଆମକୁ ସବୁବେଳେ ପଛରେ ରହି ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ମଧ୍ୟ ଆମକୁ ସେ ଭରି ଦେଇଛନ୍ତି। ଆଉ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ଆମ ସ୍କୁଲକୁ 5T ଏକ ନମ୍ବର ସ୍କୁଲ ହୋଇଥିଲୁ ଏ ସ୍କୁଲ, କିନ୍ତୁ ଏଇ ଯେଉଁ ପ୍ରାଇଜ୍ ପାଇଛୁ, ଯେଉଁ ବେଷ୍ଟ ସ୍କୁଲ ଏବଂ ବେଷ୍ଟ HM ଆୱାର୍ଡ଼, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ବର୍ତ୍ତମାନ ସରକାରୀ ସ୍ତରରେ ପ୍ରତ୍ୟେକଟି ବିଦ୍ୟାଳୟରେ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଛି ଏବଂ ଶିକ୍ଷାଦାନ କିପରି ଉନ୍ନତମାନର ହୋଇପାରିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆଉ ଏହି ପୁରସ୍କାର ଚଳିତ ବର୍ଷ ବାସୁଦେବପୁର ଅଞ୍ଚଳରେ 2 ବ୍ୟକ୍ତିତ୍ୱ ପାଉଛନ୍ତି। ଜଣେ ହେଉଛନ୍ତି BO ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଏବଂ ଅନ୍ୟ ଜଣେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ପ୍ରଧାନ ଶିକ୍ଷକ ରାଜକିଶୋର ମଳିକ। ସେ 2 ଯେଉଁ ଏକା ସାଙ୍ଗରେ ପାଉଛନ୍ତି, ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ସେ ପୁରସ୍କାର ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠାରୁ। ସେଥିପାଇଁ ବାସୁଦେବପୁର ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଶିକ୍ଷକମାନଙ୍କୁ ଏବଂ ଶିକ୍ଷା ଅଧିକାରୀମାନଙ୍କୁ ପ୍ରେରଣା ଦେବ ବୋଲି ଚର୍ଚ୍ଚା ଚାଲିଛି। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ TV, ଓଡ଼ିଶା।